ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଆମ ଭାବାବେଗର ସହିତ ଜଡ଼ିତ ଥିଲେ। ସେ ଦଳ ମତ ନିର୍ବିଶେଷରେ ସବୁଠାରୁ ଉର୍ଦ୍ଧ୍ୱରେ ଏକ ସାଧୁ, ଏକ ସନ୍ଥ, ଯେଉଁମାନେ ସମାଜକୁ ସଂସ୍କାରର ବାର୍ତ୍ତା ଦେଇଥାନ୍ତି, ଯେଉଁମାନେ ସମାଜ ସଂସ୍କାର କରିଥାନ୍ତି, ସେଭଳି ଏକ ସାଧୁ ସନ୍ଥଙ୍କୁ ଯେତେବେଳେ ତାଙ୍କୁ ହତ୍ୟା କରାଗଲା, କୋଉଠି ନା କୋଉଠି ଏ ଘଟଣାରେ ସାରା ଓଡ଼ିଶା ମର୍ମାହତ ହେଇଥିଲା। ସେଦିନ ଯେଉଁଦିନ ବନ୍ଦ ଡକାରା ଦିଆଯାଇଥିଲା, ସାରା ଓଡ଼ିଶାବାସୀ ସ୍ପଣ୍ଟାନିୟସ୍ ଭାବେ, ସାଇକେଲ ଗଡ଼ିଲା ନାହିଁ, ଦୋକାନ ଖୋଲିଲା ନାହିଁ, ସମସ୍ତଙ୍କ ମନ ଭିତରର କଥା ଥିଲା। ଆଜି ତାଙ୍କ ମୃତ୍ୟୁକୁ ପାଖାପାଖି 18 ବର୍ଷ ହେଇଯାଇଛି ଏବଂ ସେଭଳି ଏକ ସାଧୁ ସନ୍ଥଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ଏ ଜାତି ଦଉଛି, ଏ ମାଟି ଦଉଛି, ଏ ରାଜ୍ୟ ଦଉଛି। ସେଭଳି ଏକ ସାଧୁଙ୍କୁ ସନ୍ଥଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉଦ୍ଦେଶ୍ୟରେ ଯେଉଁମାନେ ଆଜିର ଏ କାର୍ଯ୍ୟକ୍ରମକୁ ଅନୁଷ୍ଠିତ କରିଛନ୍ତି, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି। ଏଭଳି ସାଧୁ ସନ୍ଥଙ୍କର ଦେଶ ଇଏ, ସାଧୁ ସନ୍ଥଙ୍କର ରାଜ୍ୟ। ଆମେ ସାଧୁ ସନ୍ଥମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଏ ଆମର ଧର୍ମ। ଏ କଥାକୁ ଆମେ ସେଇ ରାଲିରେ ବା ଏ ଯୋଉ ଗଣଦୌଡ଼ରେ ଆମେ ସାମିଲ ହେଇଛେ। ସାଧୁ ସନ୍ଥଙ୍କୁ ଶ୍ରଦ୍ଧାଞ୍ଜଳି ଦେବା, ଗଣଦୌଡ଼ରେ ସାମିଲ ହବା, କିନ୍ତୁ ଯେଉଁମାନେ ହତ୍ୟାକାରୀ ତାଙ୍କୁ ଦୋଷୀକି ଗିରଫ କରିବାନି। କାର୍ଯ୍ୟାନୁଷ୍ଠାନ କେଉଁଭଳି ଯିବ, କାର୍ଯ୍ୟାନୁଷ୍ଠାନ କେତେ ଦୂର ନିଆଯିବ ଏବଂ କଣ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସରକାର ନେଇ ସାରିଲେଣି 14 ମାସ ଭିତରେ? କାରଣ ବିରୋଧୀଙ୍କ ଗୋଟିଏ ପରେ ଗୋଟିଏ କଡ଼ା ସମାଲୋଚନା ଜାରି ରହିଛି। ନାଇଁ, ନିଶ୍ଚିତ ଭାବେ ଦେଖନ୍ତୁ, ଏକ ସରକାର, ଆମ ଭାରତୀୟ ଜନତା ପାର୍ଟିର ସରକାର, ସ୍ୱାମୀଜୀ କୋଉ ଦଳର ନଥିଲେ। ହତ୍ୟାର 17 ବର୍ଷ ପରେ ଏ ସରକାର ଆସିବା ଗୋଟିଏ ବର୍ଷ ହେଇଛି। ତେଣୁ ଆମେ ତ ସ୍ଥିର ନିଶ୍ଚିତ, ଯେଉଁମାନେ ଦୋଷୀ, ଯେଉଁମାନେ ଏ ଘଟଣାରେ ଦୋଷୀ ବା ଯେଉଁମାନେ ଏ ଘଟଣାରେ ଲୁଚିକି ରହିଛନ୍ତି, ତାଙ୍କୁ ବାହାର କରିବା ଏ ନୂତନ ସରକାର ଦାୟିତ୍ୱ। ଆପଣମାନେ ଜାଣିଛନ୍ତି ବିଗତ ସରକାରରେ ସାଧୁ ସନ୍ଥମାନେ କିଭଳି ଭାବେ ପୀଡ଼ିତ ଥିଲେ, ସାଧୁ ସନ୍ଥମାନଙ୍କୁ କିଭଳି ଭାବେ ହତ୍ୟା କରାଯାଉଥିଲା, ସେମାନେ ସାଧାରଣ ଲୋକ ତ ନ୍ୟାୟ ପାଉନଥିଲେ। ତେଣୁ ମୁଁ ଭାବୁଛି ଏ ସରକାର ଆସିଲା ପରେ ଯେଉଁମାନେ ଲୁଚିକି ରହିଯାଇଛନ୍ତି, ଭାବୁଛନ୍ତି ଚୋର ଘର ସବୁଦିନ ବୋଧେ ଖୋଲା ରହିବ, ତେଣୁ କୋଉଠି ନା କୋଉଠି ଯେଉଁମାନେ ସେ ଘଟଣାରେ ସାମିଲ ଥିଲେ ବା ସାମିଲ ହୋଇଥିଲେ, ତାଙ୍କୁ ପର୍ଯ୍ୟାୟକ୍ରମେ ଚାଲିଛି ଅନୁସନ୍ଧାନ ଚାଲିଛି, ସେଭଳି ଆସାମୀମାନଙ୍କୁ ଧରିକି ତାଙ୍କୁ ଜେଲରେ ପୁରେଇବା ଏ ସରକାରଙ୍କ ଦାୟିତ୍ୱ। କିଛି ରାଜନେତାଙ୍କର ନାଁ ମଧ୍ୟ ସାମ୍ନାକୁ ଆସୁଛି ଏବଂ କିଛି ବରିଷ୍ଠ ବ୍ୟକ୍ତିବିଶେଷ ରହିଛନ୍ତି ଯେଉଁମାନେ କି ପ୍ରଭାବଶାଳୀ, ସେମାନଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ନାଇଁ, ଯେଉଁମାନେ ଥାନ୍ତୁ, ଯେତେ ବଡ଼ ବ୍ୟକ୍ତି ହୁଅନ୍ତୁ, ଯେତେ ବଡ଼ ନେତା ହୁଅନ୍ତୁ, ଯେତେ ବଡ଼ ବରିଷ୍ଠ ଅଧିକାରୀ ହୁଅନ୍ତୁ, ଯେଉଁମାନେ ଆଧିରେ ଦୋଷୀ ଥିବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସରକାର ଅନୁସନ୍ଧାନ କରୁଛନ୍ତି, ସରକାର ଇନକ୍ୱାରି କରୁଛନ୍ତି, ନିଶ୍ଚିତ ଭାବେ ଯେତେ ଶୀଘ୍ର ହେବ ବୋଲି ମୋର ଆଶା। ନାଇଁ, ମୁଁ ତ ସମୟ ସୀମା କହିପାରିବି ନାହିଁ, ସରକାର କରୁଛନ୍ତି, ଯେତେ ଶୀଘ୍ର ହବ ତାକୁ ବାହାର କରିବେ।